ହ୍ୱାଟ୍ସଆପ୍ର ବଡ଼ ନିଷ୍ପତ୍ତି 15 ସେକେଣ୍ଡରେ 100ରୁ ଅଧିକ ମେସେଜ କଲେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ହ୍ୱାଟ୍ସଆପ୍ର ବଡ଼ ପରିବର୍ତ୍ତନ ଆଣିଛି। କେଉଁ କେଉଁ ସବୁ ମେସେଜ କଲେ ଆପଣଙ୍କର ହ୍ୱାଟ୍ସଆପ୍ରେ କାର୍ଯ୍ୟାନୁଷ୍ଠାନ କରାଯିବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଜିକାଲି ସମସ୍ତେ ହ୍ୱାଟ୍ସଆପ୍ ଉପରେ ନିର୍ଭରଶୀଳ ହୋଇପଡ଼ିଲେଣି। ସାଙ୍ଗସାଥି ଠାରୁ ଆରମ୍ଭ କରି ପରିବାର, ବନ୍ଧୁ ସମ୍ପର୍କୀୟ ଗ୍ରୁପ୍ କରି ମେସେଜ ଦିଆନିଆ କରୁଛନ୍ତି। ଯଦି ଆପଣ ହ୍ୱାଟ୍ସଆପ୍ରେ ଅଧିକ ମେସେଜ କରୁଛନ୍ତି କି ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଡରିଗଲେ କି ବୋଧହୁଏ? କିନ୍ତୁ ଯଦି ଆପଣ ଏପରି କରନ୍ତି ତେବେ ଆପଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। ହ୍ୱାଟ୍ସଆପ୍ରେ 15 ସେକେଣ୍ଡରେ 100ରୁ ଅଧିକ ମେସେଜ ପଠାଇଲେ ଆପଣଙ୍କର ଆକାଉଣ୍ଟକୁ ବନ୍ଦ ମଧ୍ୟ କରିଦିଆଯାଇପାରେ ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ଯେଉଁମାନେ ଗ୍ରୁପ୍ ବନାଉଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଏହା କେବଳ ହ୍ୱାଟ୍ସଆପ୍ ବିଜନେସ୍ ଆକାଉଣ୍ଟ ପାଇଁ ରହିଛି। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତି ହ୍ୱାଟ୍ସଆପ୍ ବିଜନେସ୍ ଆକାଉଣ୍ଟ 5 ମିନିଟ୍ ପୂର୍ବରୁ ଇନଷ୍ଟଲ୍ ହୋଇଛି ଏବଂ ସେହି ଆକାଉଣ୍ଟରେ 15 ସେକେଣ୍ଡ ଭିତରେ 100ଟି ମେସେଜ ପଠାଉଛନ୍ତି, ତେବେ କମ୍ପାନୀ ସେହି ଆକାଉଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କମ୍ପାନୀ ତାହାକୁ ବନ୍ଦ ମଧ୍ୟ କରିଦେବ। ଏହାଛଡ଼ା ମିନିଟ୍ ମଧ୍ୟରେ ଡଜନ ଗ୍ରୁପ୍ ତିଆରି କରୁଥିବା ହ୍ୱାଟ୍ସଆପ୍ ଆକାଉଣ୍ଟ ଉପରେ ମଧ୍ୟ ନଜର ରହିଛି। ସୂଚନାଯୋଗ୍ୟ, କିଛି ମାସ ପୂର୍ବରୁ ହ୍ୱାଟ୍ସଆପ୍ ସ୍ପାମ୍ ଏବଂ ଅତ୍ୟଧିକ ମେସେଜ ଉପରେ ଲଗାମ ଲଗାଇବା ପାଇଁ ମେସେଜ ଫରୱାର୍ଡିଂ ମଧ୍ୟ ବନ୍ଦ କରିଦେଇଛି। ସ୍ପାମ୍ ମେସେଜକୁ ଲଗାମ ଲଗାଇବା ପାଇଁ ହ୍ୱାଟ୍ସଆପ୍ ଏଭଳି ନିଷ୍ପତ୍ତି ନେଇଛି। ସୂଚନାଯୋଗ୍ୟ, କିଛି ମାସ ପୂର୍ବରୁ ହ୍ୱାଟ୍ସଆପ୍ ସ୍ପାମ୍ ଏବଂ ଅତ୍ୟଧିକ ମେସେଜ ଉପରେ ଲଗାମ ଲଗାଇବା ପାଇଁ ମେସେଜ ଫରୱାର୍ଡିଂ ମଧ୍ୟ ବନ୍ଦ କରିଦେଇଛି। ଏଥିପାଇଁ ଆପଣ ଥରକେ କେବଳ 5 ଜଣଙ୍କୁ ହିଁ ମେସେଜ ପଠାଇ ପାରୁଛନ୍ତି। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଧନ୍ୟବାଦ।